ଯଦି ପାଣିପାଗ କଥା ଦେଖିବା, ପରିବେଶ କଥା ଦେଖିବା, ନାମିବିଆରୁ ଅଣାଯାଉଛି ବର୍ତ୍ତମାନ ଭାରତରେ ସେମାନେ ରହିବେ, ପାଣିପାଗ କେତେ ଫରକ ପକାଇବ ଏବଂ ସେହି ଅନୁସାରେ ଆପଣଙ୍କୁ ଲାଗୁଛି ଯେ ଚିତାମାନେ ମଧ୍ୟ ଗୋଟିଏ ପରିବେଶ ଆସି ଆଉ ଗୋଟିଏ ପରିବେଶରେ ବି ଠିକ ଭାବରେ ରହିପାରିବେ? ତାଙ୍କର ପରିବେଶ ବିଶେଷଜ୍ଞ ମାନେ ଆସିକି ମୁଁ ଯୋଉ କହୁଛି ତାଙ୍କର ଯୋଉ ଚିତା କନଜରଭେସନ ସେମାନେ ବାରମ୍ବାର ଆସିକି ଦେଖିକିରି କହିଛନ୍ତି ଏଇ ପରିବେଶଟା ହଉଛି ବେଶୀ ସୁଟେବୁଲ ଆଉ ବେଷ୍ଟ ଭାରତରେ ପୁନର ଯୋଉ ପରିବେଶ ଆଉ ଆଗରୁ ମଧ୍ୟ ସେଇଥିପାଇଁ ସେ ଜାଗାକୁ ଅନ୍ୟକୁ ଗୁଜୁରାଟରୁ ସ୍ଥାନାନ୍ତରିତ କରିବା ପାଇଁ ସିଲେକ୍ଟ କରାଯାଇଛି। ଆଉ ଚିତା ଦେଖିବା ସେମାନେ ସବୁ ଆସିଛନ୍ତି ସେ ଉତ୍ତର ପଶ୍ଚିମ ଗିରିପଥ ଦେଇକି ଆସିଛନ୍ତି ଭାରତରେ, ତେଣୁ ସେମାନଙ୍କୁ ଗୋଟେ ଜାଗାରୁ ଅରିଜିନ ହେଇଯିବ ବୋଲି ଅନୁମାନ କରାହଉଛି। ତାଙ୍କର ଯାହା ଏଠିକି ଆସିଲା ଫଳରେ ଆଫ୍ରିକୀୟ ଆଉ ଚିତା ଏବଂ ଇଣ୍ଡିଆନ ଚିତା ଭିତରେ ଯୋଉ ଜିନ୍ ସେମାନେ ପାର୍ଥକ୍ୟ ହେଇଯାଇପାରେ ପ୍ରଜାତି ଗୋଟିଏ। ଏଠି ଭାରତରେ ମଧ୍ୟ ଆଗରୁ ବହୁତ ଥିଲେ ଚିତା ଭାବେ କୁହାହଉଛି ଯେ ଆଗରୁ ବିଭିନ୍ନ ଜାଗାରେ ରାଜସ୍ଥାନ ଗୁଜୁରାଟ ମହାରାଷ୍ଟ୍ର ମଧ୍ୟପ୍ରଦେଶ ଏସବୁ ବିଭିନ୍ନ ଜାଗାରେ ଥିଲେ, ଉତ୍ତରାଞ୍ଚଳ ଭଳି ବି ଥିଲେ ଯାଇକିରି ତାମିଲନାଡୁର ପର୍ଯ୍ୟନ୍ତ ବି ଦେଖିବାକୁ ମିଳିଛି। ତେଣୁ ସେମାନେ ସେଟା ଆଡପ୍ଟ କରିଛନ୍ତି କାରଣ ସେମାନେ ଗୋଟେ ଆଡପ୍ଟିଭ ଆନିମଲ ଏବଂ ପରିବେଶ ଏ ଯୋଉ ଆମର ଖୋଲା ଜାଗା ଚାରଣ ଭୂମି ବୁଦ୍ବୁଦିକିଆ ଜଙ୍ଗଲ ଏସବୁ ଜାଗା ଅଛି ଯୋଉଠି ସୁନରେ ଭଲ ଅଛି ଏବଂ ଲୋକ କିଛି ନାହାନ୍ତି, ସେଠୁ ସବୁ ଗାଁ ଗୁଡାକ ଭାରତ ଦିଆ ହେଇଛି ଏହା ପୂର୍ବରୁ କାରଣ ସିଂହ ଆସିବାର ଯେତେବେଳେ ଥିଲା ସେଇ ସମୟରେ ସେଇ ପ୍ରକ୍ରିୟା ଆରମ୍ଭ ହେଇଥିଲା। ତେଣୁ ମୁଁ ଭାବୁଛି ଏଇଟା ନିଶ୍ଚିତ ସଫଳ ହବ ଏହି ଆଶା ଆମେ କରିବା କଥା। ଆଉ ପ୍ରୋଜେକ୍ଟ ସବୁବେଳେ ତ ଅଛି ଗୋଟେ ଆକ୍ସିଡେଣ୍ଟାଲ କେସେସ ବି ରହିଛି କଣ ହୋଇପାରେ ହେଇପାରେ, କିନ୍ତୁ ଆମେ ଏହି ପରିସ୍ଥିତିରେ ନିଶ୍ଚିତ ଏହାର ସଫଳତା କାମନା କରିବା ଉଚିତ ହବ। ଆଜ୍ଞା, ଯାହା ସୂଚନା ମିଳୁଛି ଯେ ବର୍ତ୍ତମାନ ଯେଉଁ ଚିତାମାନେ ଆସି ପହଞ୍ଚିଛନ୍ତି ତାଙ୍କୁ କ୍ୱାରେଣ୍ଟାଇନ୍ରେ ରଖାଯିବ, ତ ଆପଣଙ୍କୁ ଲାଗୁଛି ଯେ କୋଭିଡ଼ର ଯେହେତୁ ଅନ୍ତ ଘଟିନି ତ ସେଇଥିପାଇଁ ଏଭଳି ପଦକ୍ଷେପ ନିଆଯାଉଛି ତାଙ୍କୁ ବି କ୍ୱାରେଣ୍ଟାଇନ୍ ୱାର୍ଡରେ ରଖାଯିବ ସେଇଥିପାଇଁ? ଗୋଟେ ଦେଶରୁ ଅନ୍ୟ ଗୋଟେ ଦେଶକୁ ଜନ୍ତୁ ଆସିଲେ ଜୀବଜନ୍ତୁ ବାର୍ଡ ହଉ ଆନିମଲ୍ସ ହଉ ଆସିଲେ ତାକୁ କ୍ୱାରେଣ୍ଟାଇନ୍ରେ ଗୋଟେ କମ୍ପଲସରୀ କ୍ୱାରେଣ୍ଟାଇନ୍ ଅଛି। ସେଠି ବି ସେମାନେ ଆପଣ ଦେଖିଥିବେ ସେ କହୁଥିଲେ ଯେ ମାସେ କାଳ କ୍ୱାରେଣ୍ଟାଇନ୍ରେ ତାଙ୍କୁ ରଖିଥିଲେ ଏବଂ ତାଙ୍କର ଟ୍ରିଟମେଣ୍ଟ କରିବା କଥା ଦେଖୁଥିଲେ ତାଙ୍କ ଗତିବିଧି ହାବ ହବ ଲକ୍ଷ୍ୟ କରୁଥିଲେ ଦୀକ୍ଷକ ମାନେ ସେଠି ବି ଆସିବେ ସେମିତି ହୁଏତ ବୋଧେ ମାସେ ଯୋଉ ନିୟମ ଏକ୍ଜାକ୍ଟଲି କହିପାରିବିନି ତାକୁ ଗୋଟେ ଛୋଟ ଏରିଆ ଭିତରେ କ୍ୱାରେଣ୍ଟାଇନ୍ରେ ରଖାଯିବ ଏବଂ ସେଇଟା କୋଭିଡ ପାଇଁ ଯାହା ତ ଗୋଟେ କାରଣ ହେଇପାରେ କିନ୍ତୁ ଏଇଟା ଇଣ୍ଟରନ୍ୟାସନାଲ ପ୍ରୋଟୋକଲ ସାଧାରଣ କ୍ଷେତ୍ରରେ ଆସିଲେ ବି ପ୍ରଥମେ ଖୋଲା ନଥାଇ ଦେଇକିରି କ୍ୱାରେଣ୍ଟାଇନ୍ରେ ରଖାଯିବ, ତାପରେ ସେମାନଙ୍କୁ ଗୋଟେ 10 ବର୍ଗ କିଲୋମିଟର ଏରିଆରେ ରିଲିଜ କରାଯିବ। ସେଠି ଆଡପ୍ଟ ହେଇଗଲା ପରେ ଏଟାର କଲା ପରେ ନିଜେ ନିଜେ ଖାଇକି ନିଜର ଆହାର ସଂଗ୍ରହ କଲା ପରେ ଏବଂ ତାଙ୍କର ମୁଭମେଣ୍ଟ ଦେଖିକିରି ତାପରେ ପୁରା ଓପନ ପାର୍କରେ 750 ବର୍ଗ କିଲୋମିଟର ଯୋଉ କହୁଛନ୍ତି ପୂର୍ଣ୍ଣ ପାର୍କ ଏବଂ ତା ପାଖ ଆଗରେ ମଧ୍ୟ ଆହୁରି ଜମାର ରହିଛି ଖାଇଦେଇଛି।